ଏସବୁ ମିଛ କଥା, ଏ ଲୋକ ରୀତିମତେ ମିଛ କହୁଛନ୍ତି। ମୋ ପାଖରେ ଯାହା ଖବର ଅଛି, ଅତୀତରେ ମୋ ସ୍ୱାମୀ ଏ ରୂପା ମାଷ୍ଟ୍ରି ଆଣିକି ଭଲ ପାଉଥିଲେ, ନିଜ ପ୍ରେମକୁ ବଞ୍ଚେଇବା ପାଇଁ ଆଉ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଇଯିବା ପାଇଁ ଏ ଲୋକ ରୀତିମତେ ମିଛ କହୁଛନ୍ତି। ମୋ ନାଁ ତୋର ଡାକିବନି କହିଦେଉଛି, ଏ ଦିଅ ମୋ ପୁଅକୁ, ଦେଖିବି କିଏ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଇଯାଉଛି। ଅଦାଲତ କେମିତି ପ୍ରମାଣ କରିଦେଉଛି କାରଣ ମୋ ପୁଅ ନୁହଁ ବୋଲି, ଏ ଦିଅ ମୋ ପୁଅକୁ। ମିଷ୍ଟର ଆଶିଷ ଚୌଧୁରୀ, ସେ ପିଲାକୁ ଆପଣ ମୋତେ ଦିଅନ୍ତୁ। ଆପଣଙ୍କୁ କାହିଁକି ବାବା? ଜୀବନରେ ହଜାର ହଜାର ମକଦ୍ଦମାର ଫଇସଲା କରି ରାୟ ଶୁଣିଥିବା ଏ ଜଷ୍ଟିସ୍ ସତ୍ୟବ୍ରତ ଚୌଧୁରୀ ଏତେ ଶୀଘ୍ର ହାରିଯିବ, ସିଏ ବର୍ତ୍ତମାନ ଏଇଠି ପ୍ରମାଣ କରିଦେବ ପ୍ରକୃତରେ ଏ ପିଲାଟାର ମା କିଏ। ଆପଣ ଆପଣ ଏକ କରୁଛନ୍ତି ବାବା, ପିଲାଟାକୁ ତଳେ ଶୁଆଇ ଦେଉଛନ୍ତି କ'ଣ ପାଇଁ? କ'ଣ ପ୍ରମାଣ କରିବାକୁ ଚାହାନ୍ତି ଆପଣ? ସେଦିନ ପ୍ରଭାସ ଯଜ୍ଞରେ କୃଷ୍ଣ କାହାର ପୁଅ ବୋଲି ମା ଯଶୋଦା ଏବଂ ମା ଦେବକୀଙ୍କୁ ତାଙ୍କର ମାତୃତ୍ୱର ପରୀକ୍ଷା ଦେବାକୁ ପଡ଼ିଥିଲା। ଆଜି ସେମିତି ଦୁଇ ଜଣ ମା ଏଇଠି ତାଙ୍କର ମାତୃତ୍ୱର ପରୀକ୍ଷା ଦେବେ। ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ଛାତିର ଅମୃତ ଦେଇ ଯିଏ ପିଲାଟାକୁ ତୁନି କରିପାରିବ ସେହି ପ୍ରକୃତରେ ପିଲାଟାର ମା। ସୋନାଲି ଚୌଧୁରୀ, ପ୍ରଥମେ ଆପଣଙ୍କ ପରେ ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ଆପଣ ତାକୁ କ୍ଷୀର ପିଅନ୍ତୁ। କିନ୍ତୁ ବାବା, ଏଠି ସମସ୍ତଙ୍କ ସାମ୍ନାରେ ମାର ପରିଚୟ କେବଳ ମା। ସେଦିନ ସତୀ ଅନସୂୟାଙ୍କର ସତୀତ୍ୱ ପରୀକ୍ଷା କରିବାକୁ ଆସିଥିବା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛୋଟ ପିଲା ସଜେଇ ସତୀ ଅନସୂୟା ଉଲଗ୍ନ ହେଇ ଖାଦ୍ୟ ପରିବେଷଣ କରିଥିଲେ। ଆଜି ସେମିତି ନିଜର ମାତୃତ୍ୱ ଦାବି କରୁଥିବା ଜଣେ ମା ଏଇଠି ତା ପିଲାକୁ କ୍ଷୀର ଦେଇପାରିବନି କାହିଁକି? ନିଅନ୍ତୁ ସୋନାଲି ଦେବୀ, ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ଆପଣ ତାକୁ କ୍ଷୀର ପିଅନ୍ତୁ ପିଅନ୍ତୁ। ରୂପାମାଷ୍ଟ୍ରାଣୀ, ଏଥର ତମ ପାଇଁ ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ତମେ ତାକୁ କ୍ଷୀର ଖିଅ। ନାଇଁ ଧର୍ମବତୀ, ମୁଁ ପାରିବିନି, ତା ଛଡ଼ା ଗୋଟେ ପର ପିଲାକୁ ମୁଁ କାହିଁକି କ୍ଷୀର ଦେବି? ତମକୁ ପାରିବାକୁ ହବ, ଏଇଟା ତମକୁ କୋର୍ଟର ଆଦେଶ। ଆପଣ ମୋତେ ଫାଶୀରେ ଝୁଲାଇ ଦିଅନ୍ତୁ, ହେଲେ ମୁଁ ଏ ପିଲାଟାକୁ କ୍ଷୀର ଦେଇପାରିବିନି। ତମକୁ ପାରିବାକୁ ହବ, ତମ ହିସାବରେ ମୁଁ ତମକୁ ନେହୁରାଉଛି। ତମକୁ ଏଇ ପିଲାଟାର ରାଣ ସମସ୍ତ ସାକ୍ଷ୍ୟ ପ୍ରମାଣ ତଥା ପାରିପାର୍ଶ୍ୱିକ ଅବସ୍ଥାର ବିଚାର କରି
ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ କାହ୍ନା ହେଉଛି ରୂପା ମାଷ୍ଟ୍ରାଣୀର ପୁଅ। କାହ୍ନା ଉପରେ କେବଳ ରୂପା ମାଷ୍ଟ୍ରାଣୀର ହିଁ ଅଧିକାର ଅଛି।